କୋରେଇରେ ଏବେ ବବିଙ୍କ ପାଇଁ କର ବା ମର ସ୍ଥିତି, ମାଙ୍କୁ ଜିତାଇବାକୁ ହେବ, ଉପନିର୍ବାଚନ କରି ଜିତିବାକୁ ପଡ଼ିବ। ସମ୍ବଲପୁରରୁ ବବିଙ୍କ ହାରିବା ନିଶ୍ଚିତ ନେଇ ଚର୍ଚ୍ଚା। ସାରା ରାଜ୍ୟରେ ପରିବର୍ତ୍ତନର ସଙ୍କେତ, ମାଙ୍କୁ ଜିତାଇବା ପାଇଁ ବବିଙ୍କୁ ଟଙ୍କା ଭରସା। ଭାଇରାଲ ହେଉଛି କୋରେଇରେ ଟଙ୍କା ବଣ୍ଟା ଚିତ୍ର। ରାଜ୍ୟରେ ସରଗରମ ନିର୍ବାଚନ ମାହୋଲ ଭିତରେ ଭାଇରାଲ ହେଉଥିବା ଏ ଭିଡିଓକୁ ନେଇ ଚର୍ଚ୍ଚା। ଏ ଚିତ୍ର ହେଉଛି ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀ ଅଧୀନ ଗନ୍ଧଣ ପଞ୍ଚାୟତର, ଯେଉଁଠି ଏସ୍ଏଚ୍ଜି ମହିଳାଙ୍କ ମଧ୍ୟରେ ଚାଲିଛି ଟଙ୍କା ଭାଗବଣ୍ଟା। ଏସ୍ଏଚ୍ଜି ମହିଳା ସ୍ପଷ୍ଟ କହୁଛନ୍ତି, ଗୋଷ୍ଠୀର ପ୍ରତି ସଦସ୍ୟଙ୍କ ପାଇଁ ବବିଦାସ ପଠାଇଛନ୍ତି ହଜାରେ ଲେଖାଏଁ ଟଙ୍କା। କିଛିଦିନ ତଳେ ଯାଜପୁରର ଜଣେ ଠିକାଦାରଙ୍କ କାରରୁ ଭୁବନେଶ୍ୱରରେ ଜବତ ହୋଇଥିଲା 5 କୋଟି ଟଙ୍କା। କୁହାଗଲା ଟଙ୍କା ଜବତ ହୋଇଥିବା କାରର ମାଲିକ ଠିକାଦାର ନିହାର ମାନ୍ଧାତା ବବି ଦାସଙ୍କ ଖାସ ଅନୁଗତ। ଯାଜପୁର ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ପାହାଡ଼ କେଳେଙ୍କାରୀରେ ରହିଛି ଏହି ଠିକାଦାରଙ୍କ ହାତ। ନିହାରଙ୍କ କାରରୁ ଜବତ ହୋଇଥିବା 5 କୋଟି କଳା ଟଙ୍କା କୋରେଇକୁ ଯାଉଥିଲା। ଯେଉଁ 5 କୋଟି ଟଙ୍କା ଜବତ ହେଲା, ସେ ଟଙ୍କା କେଉଁଠି ଯାଉଥିଲା? ସେ ଟଙ୍କା ବବି ବାବୁଙ୍କ ନା ନାହିଁ, ସେଇଟା ବିଜୁ ଜନତା ଦଳର ପ୍ରଚାରରେ ଲାଗିଥାନ୍ତା ନା ନାହିଁ, ଏକଥା ବବି ବାବୁ ସ୍ପଷ୍ଟ କରିବା ଉଚିତ। ଟଙ୍କା ବାଣ୍ଟି ଚାଲିଛନ୍ତି ପୂର୍ବରୁ, ବହୁତ ଦିନରୁ ସେସବୁ କାରବାର ତାଙ୍କର ଚାଲିଛି। ଏବେ ବି ପୁରୁଷ ଲୋକ ବାଣ୍ଟୁଥିଲେ, ଯେମିତି ବାରମ୍ବାର ଧରା ପଡ଼ିଲେ, ଏବେ ମିଶନ ଶକ୍ତି ସ୍ତ୍ରୀ ଲୋକମାନଙ୍କୁ ନେଇକି ଟଙ୍କା ବେପାର ଆରମ୍ଭ କରିଦେଇଛନ୍ତି। ସେ ବି ଆମେ ଦେଖୁଛୁ ବହୁତ ଜାଗାରେ ମିଶନ ଶକ୍ତି ସ୍ତ୍ରୀ ଲୋକମାନେ ବି ଧରା ପଡ଼ିଛନ୍ତି। ବିଜେପି କହିଛି ସମ୍ବଲପୁରରେ ପ୍ରଣବ ହାରିବା ସ୍ପଷ୍ଟ। ନିଜ ପାଇଁ ଯାଜପୁର ବିଧାନସଭା ଆସନ ସୁରକ୍ଷିତ ରଖିବାକୁ ସୁଜାତା ସାହୁଙ୍କୁ କରିଥିଲେ ଦଳୀୟ ପ୍ରାର୍ଥୀ, କିନ୍ତୁ ସୁଜାତାଙ୍କୁ ନେଇ ବି ବବିଙ୍କ ମନରେ ଛନକା। ବିଜେଡି ସାଂଗଠନିକ ସମ୍ପାଦକଙ୍କ ମନରେ ତ୍ରିଲୋଚନ ବେହେରା ଓ ଚକରା ସିଣ୍ଡ୍ରୋମ ଭୟ। ବବି ଡରୁଛନ୍ତି ତାଙ୍କୁ ଲାଗିପାରେ ବିଜୟ ମହାପାତ୍ର ଓ ରାଜା ସ୍ୱାଇଁଙ୍କ ଭଳି ଝଟକା। ଏଣୁ କୋରେଇ ସିଟ୍କୁ ନିଜ ପାଇଁ ରିଜର୍ଭ ରଖିବାକୁ ସେଠାରୁ ଦଳୀୟ ଟିକଟରେ ନିଜ ମାଆଙ୍କୁ ଲଢ଼ାଉଛନ୍ତି। ସମ୍ବଲପୁର ହାରିବା ପୃଷ୍ଠଭୂମିରେ କୋରେଇ ଜିତି ନ ପାରିଲେ ଅନ୍ଧାର ହୋଇଯିବ ବବିଙ୍କ ରାଜନୈତିକ ଭବିଷ୍ୟତ। ଯେତେବେଳେ ଲୋକମାନେ ଶାସକ ଦଳକୁ ରିଜେକ୍ଟ କରନ୍ତି, ପରିବର୍ତ୍ତନ ସରକାର କରନ୍ତି, ସେତେବେଳେ ଶାସକ ଦଳ ରକ୍ତମୁଖା ହୁଏ ଆଉ କଳା ଟଙ୍କା ବାଣ୍ଟେ। ଓଡ଼ିଶାରେ ବର୍ତ୍ତମାନ ବିଜେପି ଫଳରେ ଗୋଟେ ଅଣ୍ଡର କଟିଂ ଚାଲିଛି। ସେମାନେ ହେଉଛି ଟଙ୍କା ଡିଆଣ୍ଡା, ବର୍ତ୍ତମାନ ଟଙ୍କା ଉପରେ ସେମାନେ ପାଥେୟ କରିକି ସେମାନେ ଚାହୁଁଛନ୍ତି ପୁଣି ହାତେଇବା ପାଇଁ, ଶାସନକୁ ହାତେଇବା ପାଇଁ, କିନ୍ତୁ ସେମାନେ ଟଙ୍କାଠୁ ଗୁରୁତ୍ୱ ଦେଉଛନ୍ତି, ଟଙ୍କା ବାଣ୍ଟିବା ଛଡ଼ା ତାଙ୍କର ଆଉ କିଛି ପନ୍ଥା ନାହିଁ। କୋରେଇରେ ସ୍ଥିତି ଟଳମଳ ଜାଣି ପ୍ରଥମେ ଠିକାଦାରଙ୍କ ମାଧ୍ୟମରେ ଆଉ ଏବେ ଏସ୍ଏଚ୍ଜି ମହିଳାଙ୍କୁ ପୁଳା ପୁଳା ଟଙ୍କା ବାଣ୍ଟୁଛନ୍ତି ପ୍ରଣବ ପ୍ରକାଶ। କେବଳ କୋରେଇ ନୁହେଁ, ସାରା ଓଡ଼ିଶାରେ ବିଜେଡିକୁ ଘେରିଛି ପରାଜୟ ଭୟ। କଳବଳ ସବୁ ପ୍ରୟୋଗ କରିବି, ଭୋଟରଙ୍କୁ ମନାଇବାରେ ବିଫଳ ବିଜୁ ଜନତା ଦଳ, ଆଉ ଶାସକ ଦଳ ପାଇଁ ଶେଷ ଅସ୍ତ୍ର ପାଲଟିଛି ଟଙ୍କା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।